କାହିଁକି ବିଳମ୍ବ ହେଉଛି ଐତିହାସିକ ପାଇକ ସ୍ମାରକୀ କାମ? ସାମ୍ବିଧାନିକ ପଦବୀର ଶାଳୀନତା ଭିତରେ ବିଶ୍ୱଭୂଷଣଙ୍କ ବଡ଼ କ୍ଷୋଭ। ଛତିଶଗଡ଼ ରାଜ୍ୟପାଳଙ୍କ ଉଦ୍ବେଗ ପରେ ଜୋର ଧରିଲା ରାଜନୀତି। ସରକାରଙ୍କ ଆନ୍ତରିକତା ନାହିଁ କହି ବର୍ଷିଲେ ବିରୋଧୀ ଓ ପାଇକ ସଂଗଠନ। ଖୋର୍ଦ୍ଧା ବରୁଣେଇ ନିକଟରେ ପାଇକ ସ୍ମାରକୀ ନିର୍ମାଣରେ ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ବରୁଣେଇରେ ହେଉଥିବା ପାଇକ ସ୍ମାରକୀ କେବଳ ପାଇକ ଜାତି କି ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଗର୍ବ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଳନ ହେଲା। ଏହା ଅତ୍ୟନ୍ତ ଗୌରବର ବିଷୟ। 2017 ମସିହାରୁ ପାଇକ ସ୍ମାରକୀ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥର ବ୍ୟବସ୍ଥା କରିଥିଲେ। ହେଲେ ଏହି ସ୍ମାରକୀ ନିର୍ମାଣ ବିଳମ୍ବ ହେବା ଆମ ପାଇଁ ଦୁର୍ଭାଗ୍ୟ ବୋଲି କହିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେଥିପାଇଁ ଅର୍ଥ ଦିଆ ସରିଛି, 90 କୋଟି ଟଙ୍କା ତୁରନ୍ତ ଇଏ କରିଦେଇଥିଲେ। ଆଉ ସେ ସମୟରେ ମଧ୍ୟ ଆମ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ତାଙ୍କର YCL ଫଣ୍ଡରୁ ସେ ବି 90 କୋଟି ଟଙ୍କା ଇଏ କରିଥିଲେ। ଇଏ କେବଳ ଆମର ଗୌରବ ହେଇନଥାନ୍ତା, ଓଡ଼ିଶା ଏ ସମଗ୍ର ଭାରତବର୍ଷର ଏକ ଗୌରବଜଳ ଅଧ୍ୟାୟ। ସେ ସ୍ମାରକୀ ଏପର୍ଯ୍ୟନ୍ତ ହେଇପାରିନି, ସେ ହେଉଛି ଆମର ଦୁର୍ଭାଗ୍ୟ। ସେପଟେ ପାଇକ ସ୍ମାରକୀ ବିଳମ୍ବତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶହୀଦ ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ଦାୟଦ ତଥା ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ରାଜ୍ୟ ସରକାର ଗଛକଟା ଓ ସ୍ଥାନାନ୍ତରଣ ବାବଦରେ ପଇସା ମାଗିଥିଲେ। କେନ୍ଦ୍ର ସରକାର ଗଛ ସ୍ଥାନାନ୍ତରଣ ପାଇଁ 55 ଲକ୍ଷ ଟଙ୍କା ଏବଂ ରୟାଲିଟି ପାଇଁ 8 ଲକ୍ଷ ଦେଇଥିଲେ। ଗତ ନଭେମ୍ବର 2 ତାରିଖରେ DFO IOCLକୁ ଚିଠି ଲେଖି କହିଛି 798 ଗଛରୁ 680 ଗଛ ସ୍ଥାନାନ୍ତରଣ ହୋଇଛି ଏବଂ 121 ଗଛ ବାକି ଅଛି। ତେଣୁ ଟାଳଟୁଳ ନୀତି କିଏ କରୁଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଅନ୍ୟପଟେ ଏ ଅଭିଯୋଗର ଜବାବ ରଖିଛି BJD। ଆଜି 5 ବର୍ଷ ଚାଲିଗଲାଣି ରାଜ୍ୟ ସରକାର ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ କରିକି ଏ ପ୍ରକଳ୍ପକୁ କରାଇ ଦେଉନାହାନ୍ତି, ଯାହା ମୁଁ ବକ୍ସିଙ୍କର ଦାୟର ହିସାବରେ ଅନୁଭବ କରୁଛି। ପ୍ରଥମରୁ ହିଁ ସେମାନଙ୍କର ପାଇକମାନଙ୍କ ପ୍ରତି କୌଣସି ଆନ୍ତରିକତା ନଥିଲା ଏବଂ ବର୍ତ୍ତମାନ ମଧ୍ୟ ତାହା ନାହିଁ। ସଂସ୍କୃତି ବିଭାଗ ଜମି ଅଧିଗ୍ରହଣ କଲା ପରେ କାର୍ଯ୍ୟ ବିଳମ୍ବରେ ଆରମ୍ଭ କରିଛି। ଡିଜିଟାଲ ପ୍ରୋଜେକ୍ଟ ରିପୋର୍ଟ ସଂସ୍କୃତି ବିଭାଗ କେନ୍ଦ୍ର ସରକାର ସେ ପ୍ରସ୍ତୁତି କରିଛନ୍ତି, ସେମାନେ ତାକୁ କାର୍ଯ୍ୟକାରୀ କରିବେ, ରାଜ୍ୟ ସରକାରଙ୍କର କୌଣସି ଅବହେଳା ନାହିଁ। ଓଡ଼ିଆ ସ୍ୱାଭିମାନ ଅସ୍ମିତାର ସ୍ମାରକୀ ପାଇଁ ବରୁଣେଇ ପାହାଡ଼ ତଳେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କର ବିଶାଳକାୟ ପ୍ରତିମୂର୍ତ୍ତି ସ୍ଥାପନର ପରିକଳ୍ପନା କରାଯାଇଛି। 2019 ଡିସେମ୍ବର 8 ତାରିଖରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେତେବେଳର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଇଣ୍ଡିଆନ ଅଏଲ କର୍ପୋରେସନ 100 କୋଟି ଟଙ୍କା ବ୍ୟୟବରାଦ କରିଥିଲା। ରାଜ୍ୟ ସରକାର ମାଗଣା ଜମି ଦେବାକୁ କହିଥିଲେ। ତେବେ 3 ବର୍ଷ ପରେ 2022 ଜୁଲାଇ 2019ରେ ଓଡ଼ିଶା ସରକାର ମାଗଣାରେ 9.5 ଏକର ଜମି ହସ୍ତାନ୍ତର ପାଇଁ ନିଷ୍ପତ୍ତି ନେଇ ଡିସେମ୍ବର 2022ରେ ଇଣ୍ଡିଆନ ଅଏଲ ଫାଉଣ୍ଡେସନକୁ ଜମି ହସ୍ତାନ୍ତରଣ କଲେ। 2023 ଏପ୍ରିଲ 5ରେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ଯୁଗ୍ମ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଖୋର୍ଦ୍ଧା DFOଙ୍କ ମଧ୍ୟରେ ଏ ନେଇ ବୈଠକ ହୋଇଥିଲା। ଉପଯୁକ୍ତ ସ୍ଥାନରୁ ବୃକ୍ଷ ସ୍ଥାନାନ୍ତରଣ କରିବା ସହ ବିଦ୍ୟୁତ୍ ତାର ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2023 ମେ 12ରେ ପୁନର୍ବାର ସଂସ୍କୃତି ମନ୍ତ୍ରଣାଳୟର ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନରୁ ବୃକ୍ଷ ସ୍ଥାନାନ୍ତରଣ କରିବା ସହ ବିଦ୍ୟୁତ୍ ତାର ହଟାଇବା ପାଇଁ ଚିଠି ଲେଖିଥିଲେ। କିନ୍ତୁ ବିଳମ୍ବ ହେବାରୁ ଗତ ମେ 24 ତାରିଖରେ ପୁଣି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତଥାପି ଏ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପାଇକ ସଂଗଠନ। ଟିକେ ଅର୍ଥ ଦରକାର, ଯେତିକି ସହଯୋଗ ଦରକାର, କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି କିନ୍ତୁ ଓଡ଼ିଶା ସରକାର କହୁଛନ୍ତି କିନ୍ତୁ କରୁନାହିଁ, ତାହା ହିଁ ଦୁଃଖଦାୟକ କଥା। କରୁଛନ୍ତି କିନ୍ତୁ କାମରେ ମନ୍ଥରତା ଦେଖାଦେଇଛି। ନିଶ୍ଚିତ ଅବହେଳା ହେଉଛି, କାହିଁକି ଆମେ ଉପଲବ୍ଧି କରୁଛୁ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର କାଳମିଳବ କରୁଛନ୍ତି, ଗଛ ଉଠିଲେ ହେବ, ଏପର୍ଯ୍ୟନ୍ତ ତାକୁ ସଫା କରିକିରି ତାର କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରୁନାହିଁ। ପାଇକ ସ୍ମାର ଏଇ କଥା ଭୁଲିଗଲେଣି, କୌଣସି କାର୍ଯ୍ୟ କରୁନାହାନ୍ତି ସରକାର ଏବଂ ପାଇକମାନଙ୍କ ପ୍ରତି ଗୋଟେ କୁଠାରଘାତ ହେଉଛି ଆମେ ଅନୁଭବ କରୁଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ପାଇକ ବିପ୍ଳବର ଦ୍ୱିଶ୍ୱତ ବାର୍ଷିକ ପାଳନ ପାଇଁ 2017 କେନ୍ଦ୍ର ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ନେଇ ଘୋଷଣା କରିଥିଲେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀ। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପାଇକ କ୍ରାନ୍ତିର 200 ବର୍ଷ ପୂର୍ତ୍ତି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ।
2017 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ସମୟରେ ପାଇକ ବୀର ପରିବାରର ଦାୟଦମାନଙ୍କୁ କରିଥିଲେ ସମ୍ମାନିତ। ତେବେ ଓଡ଼ିଆ ଜାତିର ଗୌରବ ସୂଚକ ନିର୍ମାଣ ହେବାକୁ ଥିବା ପାଇକ ସ୍ମାରକୀକୁ ନେଇ ରାଜ୍ୟ ସରକାରଙ୍କ କୁଣ୍ଠା କାହିଁକି? ଖୋର୍ଦ୍ଧାରୁ ସଂଗ୍ରାମ ହୋତା, ଭୁବନେଶ୍ୱରରୁ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।